ଟ୍ରକ୍ ମାଲିକଙ୍କ ବେଳକୁ ନିୟମ, କମ୍ପାନୀ ବେଳକୁ ଅନୁକମ୍ପା, ବେଆଇନ ଓଭରଲୋଡିଂକୁ ନେଇ ବିବାଦ। ବାଲେଶ୍ୱରରେ ରାଜପଥ ଠିକା କମ୍ପାନୀ ଟ୍ରକ୍ ମାଲିକ ସଂଘ ମୁହାଁମୁହିଁ, ସପ୍ତାହେ ପରେ ବି ଫିଟୁନି ସମାଧାନର ବାଟ। ସରକାରୀ ଯୋଜନାରୁ ବଞ୍ଚିତ ଦୃଷ୍ଟିହୀନ ପରିବାର ନା ମୁଣ୍ଡ ଗୁଞ୍ଜିବାକୁ, ଖଣ୍ଡେ ଘର ମିଳିଛି ନା ମିଳିଛି ରାସନ। ପରିବାରରେ ତିନି ଜଣ ଦିବ୍ୟାଙ୍ଗ, ତଥାପି ବି ମିଳୁନି ଭତ୍ତା। ନବରଙ୍ଗପୁର ପାପଡ଼ାହାଣ୍ଡିରୁ ଆସିଲା ସରକାରୀ ଅବହେଳାର ବାସ୍ତବ। ସୁବର୍ଣ୍ଣପୁର ବିନିକାରେ ହାତୀ ଉପଦ୍ରବ, 8 ଦିନ ଧରି ଉତ୍ପାତ ମଚାଇଛନ୍ତି ହାତୀ ପଲ। ବିଭିନ୍ନ ଗ୍ରାମରେ ପଶି ଫସଲ ନଷ୍ଟ କରିବା ସହ ଘର ଭାଙ୍ଗିଥିବା ଅଭିଯୋଗ। ବନ ବିଭାଗର ନିଷ୍କ୍ରିୟତା ଉପରେ ଉଠିଲା ପ୍ରଶ୍ନ। ପୁରୀ ସମୁଦ୍ରକୂଳ ନିକଟରେ ବାରହା ଆକ୍ରମଣ, ମହିଳା ସଫେଇ କର୍ମଚାରୀଙ୍କ ସହ 6 ଆହତ। ବିଳମ୍ବିତ ରାତିରେ ସମୁଦ୍ର କୂଳରେ ସଫେଇ କରୁଥିବା ବେଳେ ବାରହା ଆକ୍ରମଣର ଶିକାର। ବ୍ରହ୍ମପୁରରୁ 6 କିଲୋ ସୁନା ଓ 235 କିଲୋ ରୂପା ଜବତ। କାର୍ରେ ବେଆଇନ ଚାଲାଣ ବେଳେ ଜବତ କଲା ପୋଲିସ। ତାମିଲନାଡୁରୁ ସୁନା ଓ ରୂପା ଆସିଥିବା ସୂଚନା, ପୋଲିସର ତଦନ୍ତ ଜାରି। ଏଣିକି ଦୁଇଚକିଆ ପଛରେ ବସିଲେ ବି ହେଲମେଟ ବାଧ୍ୟତାମୂଳକ। ନିୟମ ନ ମାନିଲେ ଫାଇନ ସହ ଚାଳକଙ୍କର ବାତିଲ ହେବ ଲାଇସେନ୍ସ। କଟକରେ 42 ଜଣଙ୍କ ଡିଏଲ ରଥ। ଏବଂ ଉଦ୍ଯାପିତ ହେଲା କୋଣାର୍କ ମହୋତ୍ସବ। ଶେଷ ସନ୍ଧ୍ୟାରେ ମୁଖ୍ୟ ଆକର୍ଷଣ ପାଲଟିଥିଲା ଭିନ୍ନ ଭିନ୍ନ ବିଷୟବସ୍ତୁର ବାଲୁକା କଳା। 5 ଦିନ ଧରି କଟକଣା ମଧ୍ୟରେ ଚାଲିଥିଲା ମହୋତ୍ସବ।